ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ପ୍ରବଚନ ଜୀବନର ସତ୍ୟ, ଲୋଭ, ଦୁଃଖ ଓ ଧର୍ମର ଉପରେ ଶ୍ରୀକୃଷ୍ଣଙ୍କ ବାଣୀ। ଯେବେ ଜୀବନରେ ଦୁଃଖ ଆସେ ମନୁଷ୍ୟ ଭଗବାନଙ୍କୁ ଦୋଷ ଦିଏ, କିନ୍ତୁ ଯେବେ ସୁଖ ଆସେ ମନୁଷ୍ୟ ସେହି ଭଗବାନଙ୍କୁ ଭୁଲିଯାଏ। ପୁତ୍ରମାନେ ଯେପରି ମାତା ପିତାଙ୍କୁ ମାଗନ୍ତି ଦିଅ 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 ବୋଲି, ସେପରି ମନୁଷ୍ୟ ଭଗବାନଙ୍କୁ ମାଗେ। କିନ୍ତୁ ଆଉ ଏକ କଥା କେତେଜଣ କହନ୍ତି, ହେ ପ୍ରଭୁ, ମୁଁ ଯାହା ପାଇଛି ସେତେକ ଯଥେଷ୍ଟ, ତୁମକୁ ଧନ୍ୟବାଦ। ଏହିଥିରୁ ସତ୍ୟ ପ୍ରେମ ଆରମ୍ଭ ହୁଏ। ଭଗବାନ ମାତ୍ର ଭକ୍ତର ବାକ୍ୟକୁ ନୁହେଁ, ମନର ଭାବକୁ ଶୁଣନ୍ତି। ଭଗବାନ କହିଛନ୍ତି, ମୋର ପ୍ରିୟ ଭକ୍ତମାନେ, ଜୀବନ ଏକ ଯୁଦ୍ଧ ମଇଦାନ। ଯେପରି ମୁଁ କୁରୁକ୍ଷେତ୍ରରେ ଅର୍ଜୁନଙ୍କୁ କହିଥିଲି, ଜୀବନରେ ଯୁଦ୍ଧ ଆସିବା ସାଧାରଣ, କିନ୍ତୁ ଡରିକି ପଳାଇ ଯିବା ବୀରର ଲକ୍ଷଣ ନୁହେଁ। ସାମ୍ନା କରିବା ହିଁ ଧର୍ମ। ଦୁଃଖ ଆସିଲେ ବୁଝନ୍ତୁ ଭଗବାନ ଆପଣଙ୍କୁ ଶକ୍ତିଶାଳୀ କରୁଥିବେ। ବାଧା ଆସିଲେ ବୁଝନ୍ତୁ ଆପଣଙ୍କ ସଫଳତା ନିକଟରେ ଅଛି। ମନୁଷ୍ୟର ତିନୋଟି ଶତ୍ରୁ, ଲୋଭ, କ୍ରୋଧ, ଅହଙ୍କାର। ଏହି ତିନୋଟି ନଷ୍ଟ କରେ ଶାନ୍ତି, ପ୍ରେମ, ପରିବାର ଓ ଧର୍ମ। ଭଗବାନ ଗୀତାରେ କହିଛନ୍ତି, ଲୋଭରୁ ଇଚ୍ଛା, ଇଚ୍ଛାରୁ ଅଶାନ୍ତି, ଅଶାନ୍ତିରୁ ଅନ୍ଧକାର। ତେଣୁ ଯେଉଁଠି ସନ୍ତୋଷ ଅଛି ସେଠି ଭଗବାନ ଅଛନ୍ତି। ଧର୍ମର, ସତ୍ୟର ଶିକ୍ଷା। ଧର୍ମ ମାନେ କେବଳ ମନ୍ଦିରକୁ ଯିବା, ପୂଜା କରିବା, ଜପ କରିବା ନୁହେଁ। ଧର୍ମ ମାନେ ହେଉଛି ନିଜ କର୍ତ୍ତବ୍ୟକୁ ସତର୍ଥତାରେ ପୂରଣ କରିବା, ଅନ୍ୟଙ୍କୁ ଦୟା ଓ ସମ୍ମାନ ଦେବା, ସତ୍ୟର ପକ୍ଷରେ ଦୃଢ଼ ରହିବା। ଯେଉଁଠି ସତ୍ୟ ଅଛି ସେଠି ଶ୍ରୀକୃଷ୍ଣ ଅଛନ୍ତି। ଜୀବନର ସଙ୍କଟରେ ମୋତେ ଡାକନ୍ତୁ ଓ କୁହନ୍ତୁ, ହେ ମାଧବ, ମୁଁ ହାରିଯାଇଛି, ମୋ ହାତ ଧର। ମୁଁ କେବେ ବି ଆପଣଙ୍କ ହାତ ଛାଡ଼ିବି ନାହିଁ। ପଥ କଠିନ ହେବ, କିନ୍ତୁ ଗୋଲକ ରାସ୍ତା ନିଶ୍ଚିତ ପହଞ୍ଚିବେ। ଭୟକୁ ଛାଡ଼ନ୍ତୁ, ମୁଁ ଅଛି ସର୍ବଦା ଆପଣଙ୍କୁ ସମ୍ଭାଳିବା ପାଇଁ। ପରିସ୍ଥିତି କେତେ ଖରାପ ହେଉ, ମନୁଷ୍ୟକୁ ହୃଦୟ ଖରାପ ହେବାକୁ ଦିଅନ୍ତୁ ନାହିଁ। ଦିନ ବଦଳିଯିବ, ଭାଗ୍ୟ ବଦଳିବ, କିନ୍ତୁ ଆପଣଙ୍କ ହୃଦୟର ଭଲ ପାଇବା କେବେ ବଦଳିବା ଉଚିତ ନୁହେଁ। କାହିଁକି ମୁଁ ମାୟା ଦେଇଛି। ମାୟା ହେଉଛି ଜଞ୍ଜାଳ। ଆପଣ ପରୀକ୍ଷା ଦେବେ, କଷ୍ଟ ଶିଖିବେ, ସହନଶୀଳତା ପାଇବେ, ଶେଷରେ ଭଗବାନଙ୍କ ପାଖକୁ ଫେରି ଆସିବେ। କଷ୍ଟ, ଅନୁଭବ, ବିବେକ, ଭଗବତ୍ୱ, ଏହା ହେଉଛି ଆତ୍ମାର ପରିପକ୍ୱତାର ଯାତ୍ରା। ଜୀବନ ଯେତେବେଳେ ତୁମକୁ ଭାଙ୍ଗି ଦେବାକୁ ଚେଷ୍ଟା କରେ, ସେତେବେଳେ ତୁମେ ଭାଙ୍ଗିବା ଉଚିତ ନୁହେଁ। ଚେଷ୍ଟାରେ ଅଗ୍ରଗାମୀ ହେବ। ମୁଁ ସବୁବେଳେ ତୁମ ସହିତ ଅଛି। ତୁମେ ମୋତେ ଦେଖନ୍ତୁ କିମ୍ବା ନ ଦେଖନ୍ତୁ, ଅନୁଭବ କରନ୍ତୁ କିମ୍ବା ନ କରନ୍ତୁ, ମୁଁ କେବେ ଛାଡ଼ିକି ଯାଏ ନାହିଁ। ମନର ଶକ୍ତି, ଶ୍ରଦ୍ଧା, ଭାଗ୍ୟ ଏବଂ କର୍ମ। ହେ ଭକ୍ତଜନ, ତୁମେ ବାହାର ସଂସାରକୁ ଶକ୍ତି ଦେଖାଇବା ପାଇଁ ଜୀବନଯାପନ କରୁଛ, କିନ୍ତୁ ନିଜର ମନକୁ ଶକ୍ତିଶାଳୀ କରିବାକୁ ଭୁଲି ଯାଉଛ। ଦୁଃଖ ବାହାରୁ ନୁହଁ, ଦୁଃଖ ମନରୁ ଆରମ୍ଭ ହୁଏ। ଶକ୍ତି ବାହାରେ ନୁହେଁ, ଶକ୍ତି ମନରେ ରହିଛି। ମୁଁ ଅର୍ଜୁନଙ୍କୁ କହିଥିଲି, ଯାହା ମନକୁ ଜୟ କଲା ସେ ସମସ୍ତ ପୃଥିବୀକୁ ଜୟ କରିଦେଲା। ଶ୍ରଦ୍ଧାର ଦିବ୍ୟ ଶିକ୍ଷା। ଶ୍ରଦ୍ଧା ମାନେ କାହାକୁ ଅନ୍ଧ ଭାବରେ ଭରସା କରିବା ନୁହେଁ। ଶ୍ରଦ୍ଧା ମାନେ ଭଗବାନ କେବେ ଭୁଲ ସମୟ ଚୟନ କରନ୍ତି ନାହିଁ। ଏହି ସତ୍ୟକୁ ହୃଦୟରେ ଧରିବା। କେବେ କେବେ ନିଜର ଇଚ୍ଛା ପୂରଣ ହୁଏ ନାହିଁ, କାରଣ ଭଗବାନ ଜାଣନ୍ତି ତୁମେ ଯାହା ଚାହୁଁଛ ସେଗୁଡ଼ିକ ତୁମ ପାଇଁ ଠିକ୍ ନୁହଁ। ମୁଁ ସବୁବେଳେ ଭକ୍ତଙ୍କୁ ଦେଇଥାଏ ଠିକ୍ ସମୟରେ, ଠିକ୍ ପରିଣାମରେ।
ଠିକ୍ ଜିନିଷ। ଭାଗ୍ୟ କ'ଣ? ଲୋକ କୁହନ୍ତି ଭାଗ୍ୟ ଖରାପ, ତାଳେ ହେଉନାହିଁ, ପାଇବି କିପରି? ମୋ ପ୍ରିୟ ଭକ୍ତମାନେ, ଭାଗ୍ୟ ଆକାଶରୁ ପଡ଼େ ନାହିଁ, ଭାଗ୍ୟ କର୍ମରୁ ତିଆରି ହୁଏ। ଯଦି କଠିନ ପ୍ରୟାସ ସହିତ ଶ୍ରଦ୍ଧା ରହିଲା, ଭାଗ୍ୟ ଆପଣଙ୍କ ଘର ଦୁଆରକୁ ଏକଦିନ ଆସିବା ନିଶ୍ଚିତ। କର୍ମର ଗଭୀର ବାକ୍ୟ, କର୍ମ କର, ଫଳର ଭାବନା କରି ନୁହେଁ, ପବିତ୍ରତା ସହିତ କର। ଯେବେ ଆପଣ ଭଲ କାମ କରିବେ, ଫଳ ବିଳମ୍ବ ହୋଇପାରେ, କିନ୍ତୁ ଫଳ ଆସିବା ବାଧ୍ୟତାମୂଳକ। ଏବଂ ଯେତେବେଳେ ଆପଣ ଖରାପ କାମ କରିବେ, ଆନନ୍ଦ ତୁରନ୍ତ ମିଳିପାରେ, କିନ୍ତୁ ଦଣ୍ଡ ମଧ୍ୟ ସୁନିଶ୍ଚିତ। ମୋ ନିୟମ କଠୋର ହେଲେ ମଧ୍ୟ ନ୍ୟାୟବାନ। ମୁଁ କାହାକୁ ଭେଦଭାବ କରେ ନାହିଁ। ଆତ୍ମବିଶ୍ୱାସର ଚମତ୍କାର। ଜୀବନର ସଫଳତା କେବଳ ପ୍ରାର୍ଥନାରେ, ପାଠରେ, ମନ୍ଦିରରେ ନୁହେଁ। ସଫଳତା ଆସେ କର୍ମ ଓ ଆତ୍ମବିଶ୍ୱାସରେ। ଆପଣମାନେ କହିପାରନ୍ତି, ମୋ ପାଖରେ କାହାର ସହଯୋଗ ନାହିଁ। କୃଷ୍ଣ କୁହନ୍ତି, ମୋ ଭକ୍ତଙ୍କୁ ମୁଁ ଏକା ଛାଡ଼ି ଦିଏ ନାହିଁ। ତୁମେ ନିଜ ପାଇଁ ଏକ ପାଦ ଯାତ୍ରା କର, ମୁଁ ତୁମ ପାଇଁ 10 ପାଦ ଯାତ୍ରା କରିବି। ପ୍ରେମ ଏବଂ ମାନବତା। ମୋ ପରମ ଶିକ୍ଷା ପ୍ରେମ, ଦୟା, ମାନବତା। ମନ୍ଦିରର ଘଣ୍ଟି ବାଜିଲେ ମୋତେ ଖୁସି ଲାଗେ, କିନ୍ତୁ ହୃଦୟର ଦୟା ବାଜିଲେ ମୋତେ ଅଧିକ ଖୁସି ଲାଗେ। କେବଳ ଜପ ନୁହେଁ, କେବଳ ନୀର ନୁହେଁ, କେବଳ ଫୁଲ ନୁହେଁ, ତୁମର ଭଲ ପାଇବା ହିଁ ମୋର ପ୍ରିୟ ପୂଜା ଅଟେ। ଯେଉଁ ମନୁଷ୍ୟ ନିଜ ମନ ଏବଂ ନିଜ କର୍ମ ଉପରେ ନିୟନ୍ତ୍ରଣ ରଖିପାରେ, ସେ ହିଁ ସତ୍ୟର ସ୍ୱାଧୀନ। ସଂସାର ରଖିଦେଲେ ମଧ୍ୟ ମନୁଷ୍ୟକୁ ବନ୍ଦୀ କରିପାରେ ନାହିଁ, କିନ୍ତୁ ନିଜର ଦୁର୍ବଳ ମନ ଆପଣଙ୍କୁ ଜୀବନ ଭରି ବନ୍ଦୀ କରି ଦେଇପାରେ। ଶ୍ରୀକୃଷ୍ଣ କହିଛନ୍ତି, ହେ ଭକ୍ତ, ଯଦି ତୁମେ ମୋ ପାଖକୁ 1 ପାଦ ଆସିଲ, ମୁଁ ତୁମ ପାଖକୁ 7 ପାଦ ଆସିବି। ତୁମେ ମୋତେ ଭଲ ପାଅ, ମୁଁ ତୁମକୁ କେବେ ଛାଡ଼ିବି ନାହିଁ। ଯଦି ଆପଣମାନଙ୍କୁ ଶ୍ରୀକୃଷ୍ଣଙ୍କର ଏହି ଚେତନାବାଣୀଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଏମିତି ଦୈନନ୍ଦିନ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟ ଦେଖିବା ପାଇଁ ବା ଶୁଣିବା ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।